ହତ୍ୟାର ଗୋଲକ ଧନ୍ଦା, ଗୋଟିଏ ପରେ ଗୋଟିଏ ହତ୍ୟାର ରହସ୍ୟ ଦିନରେ ଡିବିରି ଦେଖାଉଛି ପୋଲିସ। ପ୍ରଫୁଲ୍ଲ ବିଶ୍ୱାଳ ଡେଥ୍ ମିଷ୍ଟ୍ରିରେ କାହିଁକି ଚୁପ୍ ପୋଲିସ? ମନ୍ତ୍ରୀ ପ୍ରତାପ ଜେନାକୁ ଖସାଇବା ପାଇଁ ଷଡ଼ଯନ୍ତ୍ର କି? ରମାକାନ୍ତଙ୍କ ଏତଲାକୁ କାହିଁକି ଷ୍ଟେସନ ଡାଏରୀ କଲା ପୋଲିସ? ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ରହସ୍ୟ ଉପରୁ କାହିଁକି ପରଦା ହଟାଇବାକୁ ଚାହୁଁନି ପୋଲିସ? ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 5 ତାରିଖରେ ନିଜ ପୁଅକୁ ଫୋନ୍ କରି ପ୍ରଫୁଲ୍ଲ କହିଲେ ଟେନସନରେ ଅଛି, ଦୁର୍ଘଟଣା ହେଲେ ମାମାକୁ କହିବୁ, କାହାକୁ ଦାୟୀ କରିବନି। ଆଉ ସେହିଦିନ ପ୍ରଫୁଲ୍ଲ ହତ୍ୟାର ଶିକାର କୁଳମଣି ବିଶ୍ୱାଳଙ୍କ ପୁଅ ରମାକାନ୍ତ ବରାଳକୁ ଫୋନ୍ କରି କହିଲେ ମୋ ପିଲା ତମକୁ ଲାଗିଲା। ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସାଇ ଦେଲେ। ଫୋନ୍ ଆସିବା ପରେ ପୋଲିସକୁ ଜଣାଇଲେ ରମାକାନ୍ତ ଏତଲା ବି ଦେଲେ, ହେଲେ କେବଳ ଷ୍ଟେସନ ଡାଏରୀ କରି ବସିଯାଇଛି ପୋଲିସ। କାହିଁକି ଏଫଆଇଆର କଲା ନାହିଁ ମାହାଙ୍ଗା ପୋଲିସ? କାହିଁକି ରମାକାନ୍ତଙ୍କ 164 ଷ୍ଟେଟମେଣ୍ଟ ରେକର୍ଡ ହେଲା ନାହିଁ? କେଉଁ ସ୍ଥାନରୁ କଲ୍ କରିଥିଲେ ପ୍ରଫୁଲ୍ଲ? ପୁଅକୁ କେଉଁ ସ୍ଥାନରୁ କଲ୍ କରିଥିଲେ? କେମିତି ଆଗରୁ ଜାଣିଥିଲେ ଦୁର୍ଘଟଣା ହେବ ବୋଲି? ଇଏ ଏକ ପ୍ରି ପ୍ଲାଣ୍ଡ ମର୍ଡର ନୁହେଁ କି? ପୁରା ଘଟଣା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଅଛି କି? ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆପଣମାନେ ସିରିଜ ଅଫ୍ ଘଟଣା ସେ ପଞ୍ଚାୟତରେ ଘଟିଛି। 2018ରେ ବିକାଶ ଜେନା ମରିଲା କାହିଁକି? ଆରେ ବିକାଶ ଜେନା ମରିଲା ପରେ ତ ପ୍ରଫୁଲ୍ଲ ବିଶ୍ୱାଳ ନାଁରେ ଏତଲା ହେଲା। ପ୍ରଫୁଲ୍ଲ ବିଶ୍ୱାଳ 2 ବର୍ଷ ବୁଲିଲା କାହିଁକି? ଗାଡ଼ି ଆକ୍ସିଡେଣ୍ଟ କଥା କହିଲା ନାହିଁ। ଏବଂ ବିକାଶ ଜେନାର ପତ୍ନୀ ବିଧବା ହେଲେ, ପୁଣି 2 ବର୍ଷ ପରେ କୁଳମଣି ବରାଳ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାହେଲା। ସେ 2 ଜଣଙ୍କର ପତ୍ନୀ ବିଧବା ହେଲେ, ତାଙ୍କ ପୁଅ ଝିଅ ବାପ ଛେଉଣ୍ଡ ହେଲେ। ପୁଣି ତାର ମାସେ ଯାଇନି, ଠିକ୍ ଶନିବାରେ ସେହି ସମୟରେ ପାଖାପାଖି ପ୍ରଫୁଲ୍ଲ ବିଶ୍ୱାଳଙ୍କର ହତ୍ୟା କରାଯାଉଛି, ମୃତ୍ୟୁ ହେଉଛି। ସେତେବେଳେ 302ରେ କେସ୍ ହେଇଛି, ତାଙ୍କର ଡର ଛାଡ଼ି ଯାଇଛି ମନ୍ତ୍ରୀଙ୍କର, କାରଣ ପ୍ରଥମେ ସେ 8 ଦିନ ଆସିଲେନି। ଆପଣ ତାପରେ ସେ କଥାବାର୍ତ୍ତା ହେଇ ମାହାଙ୍ଗା ଆସିଲେ ଏବଂ ପବ୍ଲିକ ମିଟିଂରେ ପୋଲିସ ଫୋର୍ସ ନେଇ ଭାଷଣ ଦେଲେ। ଆପଣ ଚିନ୍ତା କରନ୍ତୁ, ଜଣେ ସିଏ ଯେତେବେଳେ ଜାଣିଛି ତାଙ୍କ ନାଁରେ କେସ୍ ଅଛି, ସେ ଆଗେ ଏଠି ବେଲ୍ ପାଇଁ ମୁଭ୍ କରିବେ, ନହେଲେ ଏପଟେ ରହିବେ ଭୁବନେଶ୍ୱରରେ, ପୋଲିସ ଯେମିତି ତାଙ୍କୁ ନ ଦେଖିପାରିବ। କିନ୍ତୁ ସେ ଆରାମରେ ଯାଇକି ମାହାଙ୍ଗାରେ ବୁଲିକି ପୋଲିସ ପ୍ରୋଟେକ୍ସନରେ ଭାଷଣ ଦେଲେ। ସେ ଜାଣିଲେ ଯେ ମୋତେ କେହି ଗିରଫ କରିପାରିବେ ନାହିଁ। ସେ ମଧ୍ୟ ମାହାଙ୍ଗା ପୋଲିସକୁ ଧମକ ଦେଇଛନ୍ତି, ମୁଁ ଏକଥା କହୁଛି ଯେ ମୋତେ ତମେ ଡାକିଲେ ତମେ ଏଠି ରହିପାରିବନି, ବଦଳି ହେଇକି ସସ୍ପେଣ୍ଡ ହବ। ଇଟ୍ସ ଏ କେସ୍ ଅଫ୍ 302। ମୁଁ ତ ପୋଲିସଙ୍କୁ ରିକ୍ୱେଷ୍ଟ କରିବି ଏବଂ ପୋଲିସ ତା ଡ୍ୟୁଟି କରିବା କଥା। ଇଟ୍ସ ନଟ୍ ଏ ୟୁଡି କେସ୍, ଇଟ୍ସ ଏ କେସ୍ ଅଫ୍ 302 ଆଇପିସିରେ ବୁକ୍ କରିବା କଥା। ଏବଂ 302 କେସ୍ ବୁକ୍ ରେଜିଷ୍ଟ୍ରେସନ କରି ତାର ଇନକ୍ୱାରି କରିବା କଥା। ଏଇଟା ହେଉଛି ପୋଲିସର ପ୍ରାଥମିକ ଡ୍ୟୁଟି। ଏବଂ ସେକେଣ୍ଡ ହେଉଛି, ସେ ଯଦି ମେନ୍ ଆକ୍ୟୁଜ୍ଡକୁ ଧରିପାରିଥାନ୍ତେ ଏବଂ ଜାଣିଶୁଣି ଯଦି ବି ଧରିପାରିନାହାନ୍ତି, ତାହେଲେ ତାର ଡେଥ୍ ଯାଉଛି କେବଳ ପୋଲିସ ଡିପାର୍ଟମେଣ୍ଟ ଉପରେ। ମାହାଙ୍ଗାରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ, କିଛି ବର୍ଷ ଭିତରେ 5 ହତ୍ୟା, ପ୍ରଫୁଲ୍ଲ ବିଶ୍ୱାଳ ଡେଥ୍ ମିଷ୍ଟ୍ରି। ସବୁ ଘଟଣା ପଛରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଭୂମିକା ସନ୍ଦେହ ଘେରରେ। ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ପ୍ରତାପ ଜେନାଙ୍କ ପରିବାର ମାଲିକାନାରେ ଥିବା ଷ୍ଟକ୍ ୟାର୍ଡରୁ ମିଳିବା, ପ୍ରଫୁଲ୍ଲ ବିଶ୍ୱାଳଙ୍କ ସଡ଼ୁ ତଥା ବିଜେଡି ନେତା ରୂପାନନ୍ଦ ଏତଲା ଦେବା ଆଉ ଅଜଣା ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ଦର୍ଶାଇବା ସନ୍ଦେହକୁ ବଢ଼ାଉଛି। ମୃତାଙ୍ଗ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ନାଁରେ ଦଫା 302ରେ ଏଫଆଇଆର ବି ହୋଇଛି, ହେଲେ ପୋଲିସ ତାଙ୍କୁ ତଦନ୍ତ ପରିସରକୁ ବି ନେଇନାହିଁ। ହେଲେ ବଡ଼ ପ୍ରଶ୍ନ, ହତ୍ୟାର ଏହି ଗୋଲକ ଧନ୍ଦାର ବାହାରିବ କି ବାଟ? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ।